हाय गाइज आज आसलु चांदवाली काली पूजा देखिपे बर्तमान जो दोड़ी लगी चलतु देखु वीडियो को पूरा कंटिन्यू करंतु केते मजा मस्ती बर्तमान वृक्ष काटंतु ना सांग मैंने देखो वृक्ष काटंतु ना बर्तमान ये आमर जो चित्रटी है वृक्ष काटिवा द्वारा आमर केते क्षय क्षति होटा पूरा सूचई दे वीडियो माध्यम देखु सांग मैंने तापर दम बिरियानी देखिपे सांग मैंने सहित डबल अंडा चलो स्पेशल बिरियानी नादिकी खाई दियो। ड्यूटी ही प्लान होगा आम काली पूजा बुली जावाई चांदपाली काली पूजा बर्तमान पुणी आसी आम मार्केट रसमलई खाईदे बाहर चांदपाली काली देखा चलतु सांग मैंने देखु वीडियो को एंजॉय करंतु। समाज को शिक्षणीय वार्ता
ଆସି ପହଞ୍ଚିଗଲୁ ମା ଅନ୍ନପୂର୍ଣ୍ଣା ବିରିୟାନୀ ପାଖରେ। ଆରମ୍ଭ କରିଦେଲିଣି। ବାବା ବାବା ସ୍ପେଶାଲ ବିରିୟାନୀ ପୁରା ମଗେଇ ଦେଇଥିଲି। ଗରମ ଖାଇଲେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମ ସ୍ପେଶାଲ ଦମ୍ ବିରିୟାନୀ ଅର୍ଡ଼ର ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଠୁସି ଦେବୁ, ଠୁସି ଦେଇକି ଯିବୁ। ଆଉ ବର୍ତ୍ତମାନ ନାଇଟ୍ ଶୋ ଅଛି ଆମର ଅପେରା ସୂର୍ଯ୍ୟ ମନ୍ଦିରରେ। ନଖିନାନୀ ପୁଅ ଭଗିଆ ଖାଇସାରି ଆମର ନାଇଟ୍ରେ ଆଜି ନଖିନାନୀ ପୁଅ ଭଗିଆ ଏନ୍ଜୟ କରିବାର ଅଛି। ନାଇଟ୍ରେ ଯାତ୍ରା। ଚାଲନ୍ତୁ ଦେଖିବା ବିରିୟାନୀଟି କେମିତି ହେଇଛି। ଟେଷ୍ଟ ବହୁତ ଟେଷ୍ଟ ବି ଲାଗୁଛି। ଡବଲ ଅଣ୍ଡା ବିରିୟାନୀ ପ୍ଲସ୍ ଲେଗ୍ ପିସ୍ ବି ଅଛି, ଚିକେନ୍ ଦେଖିପାରୁଥିବେ। ଚାଲନ୍ତୁ ଖାଇ ନେବା ପୁରା ଆରାମସେ। ଖାଇ ପିଇ ବିନ୍ଦାସ୍ ହେଇ ପୁରା ବାହାରି ଯିବୁ ଆମେ ବର୍ତ୍ତମାନ ଯାତ୍ରା ସୂର୍ଯ୍ୟ ମନ୍ଦିର। ଅପେକ୍ଷାରେ ଅଛି ଆମକୁ ପିୟୁଷ ଭାଇ ଆଉ କ୍ଷିତିଶ ଭାଇ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଦେଖିବେ ବହୁତ ମଜା ଆସିବ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆମର ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି ସାଙ୍ଗମାନେ, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ଦୁଇଟା ଲେଗ ପିସ୍ ବିରିୟାନୀ ଖାଇସାରି ଆମେ ଆସି ପହଞ୍ଚିଗଲୁ ଅପେରା ସୂର୍ଯ୍ୟ ମନ୍ଦିର ଗେଟ୍ ସାମ୍ନାରେ ଭିତରକୁ ଯିବା ପାଇଁ। ଦର୍ଶକଙ୍କ କେତେ ଭିଡ଼ ଦେଖିପାରୁଥିବେ। ଲମ୍ବା ଲାଇନ୍ ଲାଗିଛି ଆମ ପିୟୁଷ ଭାଇଙ୍କୁ ଦେଖିବା ପାଇଁ। ନାଟକ ଏ ବର୍ଷର ନୂଆ ନାଟକ ନଖିନାନୀ ପୁଅ ଭଗିଆ।